ଆମେ କହୁ ମେନ୍ଷ୍ଟ୍ରୁଏସନ୍, ସେଇଟା ହେଉଛି ଗୋଟେ ପ୍ରକାର ନର୍ମାଲ୍ ଫିଜିଓଲୋଜିକାଲ୍ ପ୍ରୋସେସ୍, ଯେଉଁଟା ଗୋଟେ ପାର୍ଟ ଅଫ୍ ଆମେ କହିବୁ ଗୋଟେ ପ୍ୟୁବର୍ଟିର ଚେଞ୍ଜେସ୍। ଏବେ ବି ଯେତେବେଳେ ପିରିୟଡ୍ସଟା କଥା କୁହାଯାଏ, ସମସ୍ତଙ୍କ ମନରେ ସେ ଅପରିଷ୍କାର ଭାବ ଆସେ, ନାଇଁ ସେ ଅସ୍ୱଚ୍ଛ ହୋଇଥିବ, ସେମିତି କାହିଁକି ଆସୁଛି? ଏଇଟା ଗୋଟେ ହାଇଜିନ୍ ସାଇକେଲ୍ ଯେଉଁଟାକି ପ୍ରତି ମାସରେ ହେବ, ଆଉ ୟାକୁ ନେଇକି ଆମକୁ ସେତିକି କନସିୟସ୍ ହେବାର ଅଛି, ମାନେ ପ୍ରତ୍ୟେକ ପରିବାରଙ୍କୁ ସେତିକି ବି ସଚେତନ ହେବାର ଅଛି କି ସେ ଏଇଟାକୁ କୌଣସି ଟ୍ୟାବ୍ୟୁ କି ଲାଜ ହିସାବରେ ନେବେନି। ଏଇ ବର୍ଷର କନସେପ୍ଟ ହେଉଛି ଯେ ମେକିଂ ମେନ୍ଷ୍ଟ୍ରୁଏସନ୍ ଏ ନର୍ମାଲ୍ ଫ୍ୟାକ୍ଟ ଅଫ୍ ଲାଇଫ୍ ଟିଲ୍ 2030। ଦେଖନ୍ତୁ ମାନସୀ ପ୍ରେସ୍କ୍ରିପ୍ସନ୍, ଶନିବାର ଅପରାହ୍ନ 3:30।